ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ସମଚାରିତ ଶବ୍ଦ ବିଷୟରେ ଜାଣିବା। ସମଚାରିତ ଶବ୍ଦ ମାନେ କ'ଣ ଜାଣିଛ? ସମଚାରିତ ଶବ୍ଦ ଯେଉଁ ଶବ୍ଦ ଗୁଡ଼ିକ ଏକା ଭଳିଆ ଆମକୁ ଦେଖାଯାଏ ବା ଶୁଣାଯାଏ, କିନ୍ତୁ ତା'ର ଅର୍ଥ ଅଲଗା ଅଲଗା ହୋଇଥାଏ। ଆସ ଜାଣିବା। ସେମିତି ଅଶୀ, ଯଦି ଦନ୍ତେଶରେ ଅ ହସେଇ ଅଶୀ ହେଲା, ତା'ର ଅର୍ଥ ହେଉଛି ଖଡ଼ଗ। ଅଶୀ ତାଲବେଶରେ ହସେଇ ଅଶୀ, ସଂଖ୍ୟା ବିଶେଷ। ଅନିଳ, ନରେ ହସେଇ, ବାୟୁ। ଅନିଳ, ନରେ ଦୀର୍ଘଇ, ଯାହା ନୀଳ ନୁହେଁ। ଆଡା ହେଉଛି ଗର୍ବ। ଆଡା ଯଦି ଦୁଇଟି ଡ ଅଛି, ତାକୁ ଆମେ ଗୁପ୍ତ ସ୍ଥାନ ବୋଲି କହିବା। ଆବରଣ ଅର୍ଥ ଘୋଡ଼ଣୀ। ଆଭାରଣ ଅର୍ଥ ଭୂଷଣ ବା ଅଳଙ୍କାର। ଆଭାସ, ଯଦି ମୂର୍ଦ୍ଧନ୍ୟଶ ଅଛି, ତାହା ଭାଷଣ ବା କଥନ। ଆଭାସ ଯଦି ଦନ୍ତେଶ ଅଛି, ସେ ହେଉଛି ସୂଚନା। ସେମିତି ଆୟତ ଅଛ ବିସ୍ତୃତି। ଆୟତ ମାନେ ଦ୍ୱିତୀୟ ତ ଥିଲେ ସେଇଟା ହେଉଛି ଅଧୀନ। ଆଗୁ, ଆଗରୁ। ଆଗୁ ଅର୍ଥ ମଣ୍ଡ। ଇତି ହସେଇତି ଶେଷ, ଦୀର୍ଘଇତି ଇତି ହେଉଛି ଅତିବୃଷ୍ଟି ବା ଅନାବୃଷ୍ଟି। ଇଙ୍ଗିତ, ଇସାରା ବା ସଂକେତ। ଇଙ୍ଗିତି, ଥଟ୍ଟା ବା ଟାହୁଲି। ଈଶ ତାଲବେଶ ହେଲେ ଈଶ୍ୱର, ପ୍ରଭୁ ବା ସ୍ୱାମୀ। ଈଶ ମୂର୍ଦ୍ଧନ୍ୟଶ ହେଲେ ଲଙ୍ଗଳ ଦଣ୍ଡ ବା ଆଶ୍ୱିନ ମାସ। ଋଷି, ଯଦି ମୂର୍ଦ୍ଧନ୍ୟଶରେ ହସେଇ ଅଛି, ସେ ତପସ୍ୱୀ। ଋଷି ମୂର୍ଦ୍ଧନ୍ୟଶରେ ଦୀର୍ଘଇ ଥିଲେ ଋଷିଙ୍କ ପତ୍ନୀ। ଏକା ମାନେ ଏକୁଟିଆ। ଏକା ମାନେ ଦୁଇଟା କ ଥିଲେ, ଆକାର ଥିଲେ, ତାହା ଗୋଟିଏ ଘୋଡ଼ାକୁ ବୁଝେଇବ। କାଶ, ଯଦି ତାଲବେଶ କାଶ ଅଛି, ତାହା କଫ ରୋଗ। କାଶ ଯଦି ଦନ୍ତେଶ କାଶ ଅଛି, ତାହେଲେ ହେଉଛି କଇଁଚ ଗଛ। କୋଟି ହସେଇକାରଟି 100 ଲକ୍ଷ। କୋଟି ଦୀର୍ଘଇକାର ହେଲେ ଧନୁର ଅଗ୍ରଭାଗ। ଗାଇ ହସେଇ ହେଲେ ଗୀତ ବୋଲିବା। ଗାଇ ଯଦି ଦୀର୍ଘଇ ହୁଏ, ତାହାକୁ ଗୋମାତା କହିବା। ଗୁଣି ହସେଇକାର ହେଲେ ତାହା ତନ୍ତ୍ର ଯନ୍ତ୍ର ବିଷୟକ କହିବା। ଗୁଣି ଯଦି ଦୀର୍ଘଇକାର ଗୁଣି ଅଛି, ତାହେଲେ ପଣ୍ଡିତ ବା ଜ୍ଞାନୀ। ଚରିତ ଅର୍ଥ ଜୀବନ ବୃତ୍ତାନ୍ତ। ଚରିତ୍ର ଅର୍ଥ ସ୍ୱଭାବ। ଚିର ମାନେ ସର୍ବଦା। ଚିର ଦୀର୍ଘଇକାର ହେଲେ ଛିଣ୍ଡା କନା। ଚୂଡ଼ା ହସଉକାର ଚୂଡ଼ା ହେଲେ ଧାନରୁ ତିଆରି ଖାଦ୍ୟ। ଚୂଡ଼ା ଦୀର୍ଘକାର ହେଲେ ତା ହେଉଛି ଅଗ୍ରଭାଗ। ଟୀକା ଯଦି ହସେଇକାର ହୁଏ, କପାଳରେ ଘେନା ଘେନିଯିବା ତିଲକ ବିନ୍ଦୁ, ଯେଉଁ ତିଲକ ବିନ୍ଦୁଟା ମୁଣ୍ଡରେ ଲଗାନ୍ତି। ଟୀକା ଦୀର୍ଘଇକାର ହେଲେ ବିଷାଦ ବ୍ୟାଖ୍ୟା। ଧନ୍ୟବାଦ।